ବୋରିଗୁମାରେ ଚୋରଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଥିବା ବେଳେ ଏପଟେ ପୋଲିସ ପ୍ରଶାସନର ନିଗୋଡ଼ି ନିଦ୍ରା ଜନସାଧାରଣଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଛି। ପୋଲିସକୁ ଚ୍ୟାଲେଞ୍ଜ କଲି କଳା ଭଳିଆ ଚୋରମାନେ ଦିନକୁ ଦିନ ସେମାନଙ୍କ ଉତ୍ପାତ ଦେଖାଇ ଚାଲିଛନ୍ତି। ଆଜି ବୋରିଗୁମା ବ୍ଲକରେ ପୁଣି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବୋରିଗୁମାର ଶ୍ରୀ ଜଗନ୍ନାଥ ଓ ରାମ ମନ୍ଦିରରେ ଚୋରି ହୋଇଛି। ବଡ଼ ଦୁର୍ଭାଗ୍ୟ କଥା ହେଲା ଯେ ସାରା ଦୁନିଆରେ ଶ୍ରୀରାମ ଓ ଜଗନ୍ନାଥଙ୍କୁ ବଡ଼ ଠାକୁର ଭାବେ ପୂଜା ପାଇ ଆସୁଥିବା ବେଳେ ଲକ୍ଷ ଲକ୍ଷ ଭକ୍ତ ଦର୍ଶନ ପାଇଁ ଆସି ନିଜକୁ ଧନ୍ୟ ମନେ କରନ୍ତି ଓ ସୁନା ରୂପା ଟଙ୍କା ଦାନ କରି ନିଜକୁ ଧନ୍ୟ ମନେ କରିଥାନ୍ତି। କିନ୍ତୁ ଆଜି ଚୋରମାନେ ସେହି ମନ୍ଦିରର ଦାନ ବାକ୍ସରୁ ଟଙ୍କା ଚୋରି କରି ନେଇଛନ୍ତି। ଦାନ ବାକ୍ସରେ କେତେ ଟଙ୍କା ଥିଲା ତାହା ସଠିକ୍ ରୂପେ ଜଣାପଡ଼ି ନାହିଁ। ସୂଚନାରୁ ପ୍ରକାଶ ଯେ ଗତ କିଛି ଦିନ ତଳେ ଭୈରବ ମନ୍ଦିର ଦାନପାତ୍ର ଚୋରି ହୋଇଥିଲା। ଆଜି ପୁଣି ଥରେ ଜଗନ୍ନାଥ ମନ୍ଦିରରେ ଥିବା ଦାନପାତ୍ରରୁ ଟଙ୍କା ଲୁଟ୍ କରିଥିଲେ ଦୁର୍ବୃତ୍ତମାନେ। ଶ୍ରୀରାମ ମନ୍ଦିରର ମୁଖ୍ୟଦ୍ୱାର ଆଳ ଭାଙ୍ଗି କିଛି ଅଳଙ୍କାର ମଧ୍ୟ ନେଇଛନ୍ତି। ଏବେ ଏପରି ଭାବେ ଦିନକୁ ଦିନ ଚୋରମାନଙ୍କର ଉତ୍ପାତ ବଢ଼ି ଚାଲିଥିବା ବେଳେ ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଯୋଗୁଁ ଜନସାଧାରଣ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ଆଗାମୀ ଦିନରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ବୋରିଗୁମାବାସୀ ସର୍ବସ୍ୱାନ୍ତ ହୋଇଯିବେ ବୋଲି ବୋରିଗୁମାବାସୀ ମତ ପ୍ରକାଶ କରିଛନ୍ତି। ଜୟପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24। ଜଗନ୍ନାଥ ମନ୍ଦିରର ସହ ସମ୍ପାଦକ ନା କ'ଣ ମକର ଦଶବା ନା କ'ଣ ଜଗନ୍ନାଥ ମନ୍ଦିର ଆଜି କ'ଣ ଚୋରି ହେଇଛି କ'ଣ କେତେବେଳେ ରାତିରେ ଜଗନ୍ନାଥ ମନ୍ଦିର ଆଉ ବେମଳା ମନ୍ଦିରରୁ ଚୋରି ହେଇଛି। ଦକ୍ଷିଣ ଦ୍ୱାରର ଚାବି ଭାଙ୍ଗିକିରି କେତେଜଣ ଦୁର୍ବୃତ୍ତ ଆସିକିରି ସବୁ ଯାକ ନେଇଯାଇଛନ୍ତି। ହୁଣ୍ଡି ଭାଙ୍ଗିକିରି 20-30 ହଜାର ଟଙ୍କା ନେଇଯାଇଛନ୍ତି। ଆଉ ଅଳଙ୍କାର ଉପରେ ଆଖି ପକେଇଲେ ଅଳ୍ପ ଅଳ୍ପ ବାହାରେ ଯାଇଥିଲା ନେଇଯାଇଛନ୍ତି। ଆପଣ କିଏ ଜଣାଇଲେ ମନ୍ଦିରର? ମନ୍ଦିରର ଆମର ବଡ଼ ପଣ୍ଡା ଯିଏ ଅଛନ୍ତି ଦିଲୀପ କୁମାର ପଣ୍ଡା, ସିଏ ଫୋନ୍ କରି ଜଣାଇଲେ ସକାଳୁ 5 ଆସିଲେ ଜଣାଇଲେ ଜଣାଇବାରେ ଆମେ ଆସି ଦେଖିଲୁ, ଦେଖିକି ପୋଲିସ ଖବର ଦେଲୁ।